ନମସ୍କାର, ଗେଲା ଫୁଡ଼୍ ପଏଣ୍ଟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ବନେଇବି ଆଳୁ ପୁରୀ, ପୁରା ସହଜ ଉପାୟରେ ବନେଇକି ଦେଖେଇବି। ଚାଲନ୍ତୁ ଷ୍ଟାର୍ଟ କରିବା ଆଳୁ ପୁରୀ। ଏଠି ମୁଁ 1.5 କପ୍ ଅଟା ନେଇଛି। ଏଥିରେ ମୁଁ କିଛି ତେଲ ଦେଇଦେଉଛି, 2ରୁ 3 ଚାମଚ ତେଲ ଦେଇଦେଉଛି ଖାସ୍ତା ପାଇଁ। ଆଉ ଆକୁ ମୁଁ ଭଲ ଭାବରେ ମିଶାଇ ଦେଉଛି ଏଇଭଳି ଭାବରେ। ଏଠି ମୁଁ ଅଟାଟାକୁ ଭଲ ଭାବରେ ମିଶାଇ ଦେଇଛି, ଯେମିତି ଏଇଟା ମୁଠା କରି ହେଉଥିବ ଏଇଭଳି ଭାବରେ। ମୁଁ ଏଠି କିଛି ମସଲା ନେଇଛି। ଏଠି ହାଫ୍ ଚାମଚ କଳା ଜିରା, 1 ଚାମଚ ଗରମ ମସଲା, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଜୁଆଣି। ଏଇଟା କାଶ୍ମୀର ରେଡ଼୍ ଚିଲି, ଆପଣ ଚିଲି ଫ୍ଲେକ୍ସ ନେଇପାରିବେ, ନହେଲେ ତ ବେଶୀ ରାଗ ଥିବା ଲଙ୍କା ଗୁଣ୍ଡ ନେଇପାରିବେ, ଏଇଟା କମ୍ ରାଗ ଥାଏ। ଏଠି ଜିରା ଗୁଣ୍ଡ ଆଉ ଏଠି ସ୍ୱାଦ ଅନୁସାରେ ଲୁଣ। ମୁଁ ୟାକୁ ସବୁ ଦେଇଦେଉଛି ଏଥିରେ। ଜୁଆଣିଟାକୁ ଆପଣ ଟିକେ ଗୁଣ୍ଡ କରିଦେବେ, ଯେହେତୁ ବାସ୍ନା ଭଲ ଆସିବ। ଏଇଭଳି ଭାବରେ ମୁଁ ଏଥିରେ ସବୁ ମସଲା ଏଥିରେ ଦେଇଦେଉଛି। ଆକୁ ମୁଁ ଏଠି ଭଲ ଭାବରେ ମିଶାଇ ଦେଉଛି। ମୁଁ ଏଠାକୁ ସାଇଡ଼୍ କରିଦେଉଛି। ମୁଁ ଏଠି ଆଳୁ ନେଇଛି, ଛୋଟ ଆଳୁ ମୁଁ 4ଟା ନେଇଛି। ଆପଣ ଯଦି ବଡ଼ ଆଳୁ ଅଛି ତାହେଲେ 2ଟା ନେଇପାରିବେ। ୟାକୁ ମୁଁ ଚୋପା ଛଡ଼େଇକି ଚକଟି ଦେବି। ମୁଁ ଏଠି ଆଳୁଟାକୁ ଭଲ ଭାବରେ ଚୋପା ଛଡ଼େଇ ଦେଇଛି। ଏଇଟା ଗୋଟେ ଆଳୁକୁ ଗ୍ରେଟ୍ କରିବା ପାଇଁ ଗୋଟେ ଗ୍ରେଟର୍ ନେଇଛି। ମୁଁ ସେଥିରେ ଏ ଆଳୁକୁ ଏମିତି ହିଁ କରିଦେବି, ଦେଖିପାରୁଥିବେ। ଯଦି ହାତରେ ଚକୁଡ଼ି ଯିବେ ତାହେଲେ ସେ ଭଲସେ ଚକୁଡ଼ି ହେବନି, ଆଉ ବେଲିଲା ବେଳେ ଆପଣଙ୍କୁ ସବୁ ଦାନା ଦାନା ରହିଯିବ। ଏଇଭଳି କଲେ ସେ ସବୁ ଯାକ ଚକୁଡ଼ି ହେଇଯିବ, ଆଉ କିଛି ବି ଦାନା ରହିବନି। ଦେଖିବ ତ, ମୁଁ ଏଇଠି ଆଳୁଟାକୁ ପୁରା ଗ୍ରେଟ୍ କରିଦେଇଛି। ଏଥିରେ ଅଟାରେ ମେନ୍ ଜିନିଷଟା ପକାଇବା। ମୁଁ ଏଥିରେ 2 ଚାମଚ ସୁଜି ଦେଉଛି, ପୁରା ଛୋଟ ଦାନା ବାଲା ସୁଜି, ଦେଖିପାରୁଥିବେ। ଆଉ ଏଥିରେ ଏଇ ଆଳୁକୁ ଦେଇଦେବା। ଆଉ ଏଥିରେ 2 ବଡ଼ ଚାମଚ ଧନିଆ ପତ୍ରକୁ ଦେଇଦେଉଛି। ଧନିଆ ପତ୍ର ଅପସନାଲ୍, ଆପଣଙ୍କ ପାଖରେ ଅଛି ଯଦି ପକାଇବେ, ନାହିଁ ତ ନାହିଁ। ଆକୁ ଭଲ ଭାବରେ ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ଏମିତି ଚକଟି ଦେବା। ଯେହେତୁ ଆଳୁରେ ଆମର ମଏଶ୍ଚର ରହିବ, ସେଥିପାଇଁ ଏଥିରେ କମ୍ ପାଣି ଲାଗିବ। ମୁଁ ଏଇଠି 1 କପ୍ ପୁରା ପାଣି ନେଇଛି। ଦେଖିବା କେତିକି ଲାଗୁଛି। ଏଥିରେ ଅଳ୍ପ ଅଳ୍ପ କରିକି ପାଣି ଦେବେ। ଏଇଟା ଆମର ଚକୁଡ଼ି ଦେଇଛି। ଆଉ ସବୁବେଳେ ହାର୍ଡ଼ ହିଁ ଚକୁଡ଼ିବେ, ବେଶୀ ନରମ କରିବେନି। ତାକୁ କିଛି ସମୟ ରଖିଲା ପରେ ସେ ଅଟୋମେଟିକ୍ ନରମ ହେଇଯିବ। ମୋର ଏଇଠି ଅଧା କପ୍ ପାଣି ଲାଗିଛି, ମୁଁ 1 କପ୍ ପାଣି ନେଇଥିଲି। ଦେଖନ୍ତୁ, ଆହୁରି ଅଧା କପ୍ ପାଣି ବଳିଯାଇଛି ଏଥିରେ। ଏଥିରେ କିଛି ତେଲ ଦେଇଦେଉଛି। ଅଟାଟା ଶୁଖିବନି। ଆକୁ ମୁଁ 15 ମିନିଟ୍ ଏମିତି ରେଷ୍ଟ କରିଦେବାକୁ ଛାଡ଼ି ଦେଉଛି। 15 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ଏଇଠି 15 ମିନିଟ୍ ହେଇଯାଇଛି। 15 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ଏବେ ଚାଲନ୍ତୁ ଆକୁ ଆମେ ବେଲିବା। ସେଥିପାଇଁ ଛୋଟ ଛୋଟ ଗୋଲ କରିଦେଉଛି। ଆପଣ ଯଦି ଆପଣଙ୍କୁ ଅଟାଟା ସ୍ମୁଥ୍ ଲାଗିବ ତାହେଲେ ଆପଣ ଅଟା ଆଉ ଟିକେ ମିଶାଇ ପାରିବେ। ଏଇଭଳି ସାଇଜ୍ର ଗୋଲ କରିଦେଇଛି। ଏହିପରି ଭାବରେ ସବୁ ଗୋଲ କରିଦେଇଛି। ଏଠି ଗୋଟେ ବେଲଣ ପଟା ନେଇଛି, ଆଉ କିଛି ଅଟା ନେଇଛି ବେଲିବା ପାଇଁ। ଚାଲନ୍ତୁ ଏବେ ବେଲିବା। ବେଲିବା ଷ୍ଟାର୍ଟ କରିବା ଏବେ। ସବୁବେଳେ ଆକୁ ସାଇଡ଼୍ରୁ ହିଁ ବେଲିବେ, ମଝିରୁ ବେଲିଲେ ମଝିଟା ପତଳା ହେଇଯିବ ଆଉ ସାଇଡ଼୍ଟା ମୋଟା ରହିଯିବ, ଭଲ ଭାବରେ ଫୁଲିବନି। ସାଇଡ଼୍ରୁ ବେଲିବେ। ମୁଁ ଏବେ ଗୋଟେ ପୁରୀ ବେଲିକି ରେଡ଼ି କରିଦେଇଛି, ଆଉ ବାକି ପୁରୀ ତକ ଏଇଭଳି ଭାବରେ ବେଲିଦେବା। ଦେଖନ୍ତୁ, ରେଡ଼ି ହେଇଯାଇଛି ମୋର ଗୋଟେ ପୁରୀ। ଏଠି ଆଉ ଗୋଟେ ପୁରୀ ବି ଆପଣଙ୍କୁ ବେଲିକି ଦେଖେଇ ଦେଉଛି। ଦେଖନ୍ତୁ, ମୁଁ ଏଠି ସବୁ ପୁରୀକି ବେଲିକି ରେଡ଼ି କରିଦେଇଛି। ମୁଁ ଆଗରୁ ଗୋଟେ କଡ଼େଇରେ ତେଲକୁ ଗରମ କରିଦେଇଥିଲି ମିଡ଼ିୟମ୍ ଫ୍ଲେମ୍ରେ। ଏବେ ଦେଖିବା ତେଲ ହେଇଛି କି ନାହିଁ। ସେ ଅଟାରୁ ଟିକେ ଆମେ ଏଥିରେ ପକାଇବା। ତେଲଟା ହେଇଯାଇଛି ଭଲ ଭାବରେ। ତେଲଟା ଭଲ ଭାବରେ ଗରମ କରିବେ। ଭଲ ଯେପର୍ଯ୍ୟନ୍ତ ଭଲ ଭାବରେ ଗରମ ନ ହେଇଛି ତାକୁ ଜମାରୁ ବି ପକାଇବେନି, କାରଣ ଏଥିରେ ପୁରୀ ଫୁଲିବନି। ଚାଲନ୍ତୁ ଆମେ ଏଥିରେ ପୁରୀ ପକାଇବା। ଆକୁ ଏମିତି ପ୍ରେସ୍ କରୁଥିବେ। ଆମର ପୁରୀଟା ଭଲ ଭାବରେ ଫୁଲି ଯାଇଛି। ଆମର ଏଠି ପ୍ରସ୍ତୁତ ହେଇଯାଇଛି ଆଳୁ ପୁରୀ। ଆଉ ଦେଖନ୍ତୁ କେତେ ସ୍ମୁଥ୍ ବି ହେଇଛି, ଟାଣ ନୁହଁ, ବହୁତ ସ୍ମୁଥ୍ ହେଇଛି, ଦେଖିପାରୁଥିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଆପଣମାନେ ଘରେ ନିଶ୍ଚିତ ଭାବେ ଟ୍ରାଏ କରନ୍ତୁ ଆଉ ମୋତେ ତା'ର ମତାମତ ଦିଅନ୍ତୁ। କେମିତି ହେଇଛି ମୋତେ କମେଣ୍ଟରେ ଜଣାନ୍ତୁ। ରହୁଛି, ନମସ୍କାର।